ମାମୁନି ପ୍ଲବକର ବ୍ଲଗ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଗ୍ରହଣ ମାସ ଗୁରୁବାର ସକାଳୁ ଥଣ୍ଡା ପଡ଼ିଛି, ଜ୍ୟାକେଟଟା ଘୋଡ଼ି ଦେଇଛି। ଭାଇ ତାର ଏଠି ଛେଳି ତାର ବନ୍ଧାବନ୍ଧି କଲେଣି। ଭାଉଜ ସେପଟେ ତାର ଘର ବାରି ସବୁ ଗୁରୁବାର ସବୁ ସଫା କରୁଛନ୍ତି ସେପଟେ। ଭାଇ ଏକାଥରେ ଧୂଳି ଫୁଳି ସବୁ ଉଡ଼େଇ ଦେଉଛନ୍ତି। ଆଉ ମାମୁନି ଯାଇଛନ୍ତି ପିଲାମାନେ ସ୍କୁଲ ଛାଡ଼ିବା ପାଇଁ। ଭାଉଜ ଏକାର ରୋଡ଼ ପାଖରୁ ଘର ପର୍ଯ୍ୟନ୍ତ ଝାଡ଼ୁ ମାରିକି ଆସିଲେ। ଝାଡ଼ୁ ମାରି ଦେଖିଥିବେ ଆଜି ଗୁରୁବାର ମା ଲକ୍ଷ୍ମୀ ପୁରା ଘରେ ବସିଯିବେ ଆଜି। ଦେଖିପାରୁଥିବେ ଭାଇ ତ ଠିଆ ହେଇନି, ଭାଇ ତ ଛେଳି ନେଇକିରି ଠିଆ ହେଲେ, ଛେଳି ପୁରେଇ ଦେଲେ। ସେପଟେ ଖୁଡ଼ି ତାର କେତେ ଝାଡ଼ୁ ମାରିକି ଧୂଳି ଫୁଳି ସବୁ ଉଡ଼େଇ ଦେଉଛନ୍ତି।